ନମସ୍କାର। କୋଭିଡର ଯୋଉ ପରିସ୍ଥିତି ନ ଆସୁ ବୋଲି ଆମେ ସମସ୍ତେ ଚାହୁଁଥିଲେ, ସେଇ ପରିସ୍ଥିତି ବର୍ତ୍ତମାନ ଆମ ସାମ୍ନାରେ। ଆଉ ପରିସ୍ଥିତି ଖରାପ ହେଇଛି ମାନେ ଆମ ସମସ୍ତଙ୍କୁ ତାକୁ ସାମ୍ନା ତ କରିବାକୁ ହିଁ ପଡ଼ିବ। ଏଇ କିଛି ଦିନ ହେଲାଣି ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ଆପଣମାନଙ୍କର ବହୁତ request hospital bed, ICU bed, oxygen, ତା ସହିତ କିଛି ମେଡିସିନ ପାଇଁ ଆସୁଛି। ଆଉ ମୁଁ ଜାଣିଛି, ଯୋଉମାନେ ବି ମେସେଜ କରୁଛନ୍ତି, ସେମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତ ଏଇ ଯୋଉ ପ୍ରୋସେସ, ୟାକୁ ଟିକେ ସହଜ, ସ୍ମୁଥ କରିବା ପାଇଁ ମୁଁ ଗୋଟେ ଅନଲାଇନ ଫର୍ମ ତିଆରି କରିଛି। ସେଇ ଫର୍ମ ମାଧ୍ୟମରେ ଯଦି ଆପଣଙ୍କର କୋଭିଡ ଜନିତ କୌଣସି ବି ଜରୁରୀକାଳୀନ ଆବଶ୍ୟକତା ଅଛି, ତାହେଲେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଆପଣଙ୍କ ନାଁ, ଆପଣ କୋଉଠି ବର୍ତ୍ତମାନ ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି କିମ୍ବା ଓଡ଼ିଶା ବାହାରେ ଅଛନ୍ତି, ଆପଣଙ୍କର କଣ ଆବଶ୍ୟକତା ଅଛି, ସେ ସବୁ ଫିଲ୍ଅପ୍ କରିପାରିବେ। ଆଉ ସେଇ ତଥ୍ୟ ମୋ ପାଖରେ ପହଞ୍ଚିବ ଆଉ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ପର୍ସନାଲି ତାକୁ ତଦାରଖ କରିବା ପାଇଁ, ତାକୁ କେମିତି ଆପଣଙ୍କ ପାଖରେ ପହଞ୍ଚେଇବି, ସେଇଟା ବ୍ୟବସ୍ଥା କରିବା ପାଇଁ। ଅବଶ୍ୟ ମୁଁ ବି ଜାଣିନି କଣ ହବ, କେମିତି ହବ, କିନ୍ତୁ ଗୋଟେ କଥା, ଆପଣ ଏକୁଟିଆ ଚେଷ୍ଟା କରୁଥିଲେ, ବର୍ତ୍ତମାନ ଆମେ ମିଶିକି ଚେଷ୍ଟା କରିବା। ଆଉ ମୋର ଦୃଢ ବିଶ୍ୱାସ, ମହାପ୍ରଭୁ କୌଣସି ନା କୌଣସି ବାଟରେ ଆମକୁ ନିଶ୍ଚିତ ବାଟ ଦେଖେଇବେ, ଆମକୁ ନିଶ୍ଚିତ ସଫଳ କରାଇବେ। ଆପଣ ଓଡ଼ିଶା ଭିତରେ ଥାନ୍ତୁ କିମ୍ବା ଓଡ଼ିଶା ବାହାରେ ଥାନ୍ତୁ, ଏଇ ଫର୍ମ ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣ ମତେ ପହଞ୍ଚେଇ ପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କୋଭିଡ ଜନିତ କୌଣସି ଜରୁରୀକାଳୀନ ପରିସ୍ଥିତିରେ ନାହାନ୍ତି କିମ୍ବା ଆବଶ୍ୟକତା ନାହିଁ, ତାହେଲେ ଦୟାକରି ଏଇ ଫର୍ମକୁ ଫିଲ୍ଅପ୍ କରିବେ ନାହିଁ। କିନ୍ତୁ ହଁ, ଏଇ ଭିଡିଓଟିକୁ ଆଉ ଏଇ ପୋଷ୍ଟରେ ଥିବା ଲିଙ୍କଟିକୁ ନିଶ୍ଚିତ ଭାବେ ଆପଣ ସେୟାର କରିବେ, ସୋ that କୌଣସି ଅସୁବିଧାରେ ଥିବା ଲୋକ ପାଖରେ ଏଇ ତଥ୍ୟ ପହଞ୍ଚି ପାରିବ। ଆସନ୍ତୁ, ମିଶିକି ପୁଣି ଥରେ କୋଭିଡକୁ ସାମ୍ନା କରିବା, ପୁଣି ଥରେ କୋଭିଡକୁ ହରେଇବା। ଆଉ ହଁ, ବିନା କୋଭିଡ ଟେଷ୍ଟରେ କିମ୍ବା ବିନା ଡାକ୍ତରୀ ପରାମର୍ଶରେ କୌଣସି ମେଡିସିନ ଖାଆନ୍ତୁ ନାହିଁ, କୌଣସି ମିଥ୍ୟା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। Stay safe, stay healthy.